ବର୍ତ୍ତମାନ ଏହି ବିପଦଜନକ ମହାମାରୀ ଠାରୁ ଉଦ୍ଧାର ନିମନ୍ତେ ଏବଂ ଏହାର ସମାପ୍ତି ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ସମୟ। ତେଣୁ ଆମେ ଆପଣ ସମସ୍ତଙ୍କୁ ନିବେଦନ କରୁଅଛୁ, ନିଜକୁ ଏବଂ ସମସ୍ତ ମାନବିକତାକୁ ଏହି ମହାମାରୀରୁ ରକ୍ଷା ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। हे ସଦାପ୍ରଭୁ, ଆମମାନଙ୍କ ପରମେଶ୍ୱର, ସମୁଦାୟ ପୃଥିବୀରେ ତୁମର ନାମ ମହିମାନ୍ୱିତ। हे ସଦାପ୍ରଭୁ, ଆମେ ତୁମଠାରେ ଶରଣ ନେଉଅଛୁ। ଏହି ରୋଗଠାରୁ ଆମ ସମସ୍ତଙ୍କୁ ରକ୍ଷା କର ଓ ଉଦ୍ଧାର କର। ଯୀଶୁଖ୍ରୀଷ୍ଟ, ତୁମେ ସହର ଏବଂ ଗ୍ରାମ ଦେଇ ଭ୍ରମଣ କରି ପ୍ରତ୍ୟେକ ରୋଗରୁ ଆରୋଗ୍ୟ କର। କରୋନା ଭାଇରସର ବିଶ୍ୱବ୍ୟାପୀ ବିସ୍ତାର ମଧ୍ୟରେ ବର୍ତ୍ତମାନ ଆମକୁ ସାହାଯ୍ୟ କରିବାକୁ ଆସ, ଯାହା ଫଳରେ ଆମେ ତମର ଆରୋଗ୍ୟ ପ୍ରେମକୁ ଅନୁଭବ କରିପାରିବୁ। ପ୍ରଭୁ, ଯେଉଁମାନେ ଏହି ଜୀବାଣୁରେ ପୀଡ଼ିତ, ସେମାନଙ୍କୁ ଆପଣଙ୍କ ଗୁଣାତ୍ମକ ଚିକିତ୍ସା ମାଧ୍ୟମରେ ସେମାନଙ୍କୁ ଶକ୍ତି ଏବଂ ସୁସ୍ଥତା ପ୍ରଦାନ କରନ୍ତୁ। ଯେଉଁମାନେ ଭୂତାଣୁରେ ମୃତ୍ୟୁବରଣ କରିଅଛନ୍ତି, ସେମାନେ ତୁମର ଅନନ୍ତ ଶାନ୍ତିରେ ତୁମ ସହ ବିଶ୍ରାମ କରନ୍ତୁ। ପ୍ରଭୁ, ତୁମେ ସମସ୍ତଙ୍କ ରକ୍ଷାକର୍ତ୍ତା। ଯେଉଁମାନେ ଅସୁସ୍ଥ କିମ୍ବା ମୃତ୍ୟୁବରଣ କରିଅଛନ୍ତି, ସେମାନଙ୍କ ପରିବାର ସହିତ ରୁହନ୍ତୁ, ଯେହେତୁ ସେମାନେ ନିଜ ବାପା, ମା, ଭାଇ, ଭଉଣୀ, ସ୍ୱାମୀ, ସ୍ତ୍ରୀ, ବନ୍ଧୁ ଓ ନିଜ ପ୍ରିୟଜନମାନଙ୍କୁ ହରାଇ ଅସହାୟ ଅନୁଭବ କରୁଅଛନ୍ତି। ସେମାନେ ଚିନ୍ତା କରି ଦୁଃଖରେ ଭାଙ୍ଗି ପଡ଼ିଅଛନ୍ତି। ପିତା, ଆମେ ବିନତି କରୁଅଛୁ, ଅନାଥ, ଦୁଃଖୀ, ଗରିବ, ଅସହାୟ ଲୋକଙ୍କର ସହାୟ ହୁଅ। ସେମାନେ ଯେପରି ଦୁଃଖରେ ଭାଙ୍ଗି ନ ପଡ଼ନ୍ତି, ସେମାନଙ୍କୁ ଧୈର୍ଯ୍ୟ ଓ ଶାନ୍ତି ପ୍ରଦାନ କର। ପ୍ରଭୁ, ମହାମାରୀ କାରଣରୁ ଆର୍ଥିକ ସଙ୍କଟ ଦ୍ୱାରା ପ୍ରଭାବିତ ହେଉଥିବା ସମସ୍ତଙ୍କ ପାଇଁ ଆମେ ଆପଣଙ୍କ ନିକଟରେ ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆଜି ଅନେକ ଚାକିରି ହରାଇଅଛନ୍ତି ଏବଂ ବେରୋଜଗାରର ସମ୍ମୁଖୀନ ହେଉଅଛନ୍ତି। ଶିଳ୍ପ, କମ୍ପାନୀ, ଦୋକାନ ବଜାର ସ୍ଥଗିତ ହେତୁ ଅନେକଙ୍କ ପରିବାର ମଧ୍ୟରେ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଅଛନ୍ତି। ଦୟାଳୁ ପରମେଶ୍ୱର, ତୁମେ ଭୋକିଲାକୁ ଖାଦ୍ୟ, ତୃଷିତକୁ ଜଳ ଓ ଆଶ୍ରୟହୀନକୁ ଗୃହ ଯୋଗାଇବା ପରମେଶ୍ୱର। ହେ ମୋହର ଧର୍ମ ସ୍ୱରୂପ ଈଶ୍ୱର, ସଙ୍କଟରେ ଥିବା ସମୟରେ ତୁମେ ଆମକୁ ରକ୍ଷା କର ଏବଂ ଉତ୍ତମ ମାର୍ଗ ଦିଅ। ଏହି ସମସ୍ତ ପରିବାରକୁ ତମ ହସ୍ତରେ ଦେଉଅଛୁ। ତମେ ସେମାନଙ୍କ ଆବଶ୍ୟକତାକୁ ପୂରଣ କର। ଡାକ୍ତର, ନର୍ସ ଏବଂ ସେବା କାର୍ଯ୍ୟରେ ଜଡ଼ିତ ସମସ୍ତ କର୍ମଚାରୀ ଆଜି ନିଜ ଜୀବନକୁ ବିପଦରେ ରଖି ସେମାନେ ଆମ କଲ୍ୟାଣ ଓ ସୁରକ୍ଷା ନିମନ୍ତେ କାର୍ଯ୍ୟ କରୁଅଛନ୍ତି। ହେ ପବିତ୍ର ପରାକ୍ରମୀ ମହିମା ପିତା, ତୁମେ ଯେ ମହାନ ଚିକିତ୍ସକ, ତୁମର ଜୀବନ ପ୍ରଦାନକାରୀ ଆତ୍ମା ଦ୍ୱାରା ଡାକ୍ତର, ନର୍ସ ଓ ଛୋଟରୁ ଛୋଟ ସେବା କର୍ମଚାରୀମାନଙ୍କୁ ଶକ୍ତିଶାଳୀ କର। ସେମାନଙ୍କୁ ଜ୍ଞାନ ଓ କୌଶଳ ବୃଦ୍ଧି କରିବାରେ ସାହାଯ୍ୟ କରନ୍ତୁ। ସେମାନଙ୍କୁ ସୁସ୍ଥ ରଖ, ଯେପରି ସେମାନେ ତୁମର ଲୋକମାନଙ୍କୁ ସେବା କରିପାରିବେ। ସେମାନଙ୍କ କାର୍ଯ୍ୟରେ ତୁମର କୁଶଳ ହସ୍ତ ପ୍ରଦାନ କର ଓ ସେମାନଙ୍କୁ ବହୁଳ ରୂପେ ଆଶୀର୍ବାଦ କର। ସମସ୍ତ ଦେଶର ନେତା ଏବଂ ଯେଉଁମାନେ ସେବା କାର୍ଯ୍ୟରେ ନିଯୁକ୍ତି, ସେମାନଙ୍କ ସହିତ ରୁହନ୍ତୁ। ପୀଡ଼ିତ ଲୋକଙ୍କ କଲ୍ୟାଣ ପାଇଁ ଦାନ ଓ ଚିନ୍ତା ସହ କାର୍ଯ୍ୟ କରିବାକୁ ବଳ ଓ ଦୟା ମନୋଭାବ ଦିଅ। ସେମାନଙ୍କୁ ଉଚିତ ନିଷ୍ପତ୍ତି ନେବାରେ ସାହାଯ୍ୟ କରନ୍ତୁ ଓ ଦୂରଦୃଷ୍ଟି ଦିଅ, ଯାହା ଫଳରେ ଭବିଷ୍ୟତରେ ଆସୁଥିବା ବ୍ୟାପକ ସ୍ଥିତିକୁ ସମ୍ଭାଳି ପାରିବେ। ରକ୍ଷାକାରୀ ପରମେଶ୍ୱର, ଆମ ବନ୍ଧୁ ଓ ପ୍ରିୟଜନମାନଙ୍କୁ ଆପଣଙ୍କ ଦକ୍ଷିଣ ହସ୍ତରେ ଧରି ରଖ। ଆମ ପରିବାର, ଗ୍ରାମ, ରାଜ୍ୟ, ଦେଶ ଓ ବିଶ୍ୱର ସମସ୍ତଙ୍କୁ ତମ ହସ୍ତରେ ଦେଉଅଛୁ। ଆପଣ ସମସ୍ତଙ୍କୁ ଏହି ମହାମାରୀ ଠାରୁ ଦୂରରେ ରଖ। ପ୍ରଭୁ, ଯେଉଁମାନେ ତୁମକୁ ଭଲ ପାଉଅଛନ୍ତି ଓ ନିଜ ଜୀବନକୁ ସଚ୍ଚୋଟ ଓ ନ୍ୟାୟପୂର୍ବକ ଜୀବନଯାପନ କରୁଅଛନ୍ତି, ସେମାନଙ୍କ ମୁହଁରୁ କଦାପି ହସ ବାହାର କରନ୍ତୁ ନାହିଁ ଏବଂ ଆମ ସମସ୍ତଙ୍କୁ ଦୟାଳୁ ହେବାକୁ ଶିଖାନ୍ତୁ।
सारा विश्व रे एवं आम हृदय रे जीशुको शांति और प्रेम आनिबाकु साहाय्य कर। आमे आत्मविश्वास रे आपणक निकट को आसु, जाणु जे आपण प्रकृत रे आमर करुणामय पिता, रोगी मानकर स्वास्थ्य एवं आमर आनंदर कारण। तुमर सुरक्षा पोशाक तले आमको आश्रय दियो, तुमर बाहुर आलिंगने आमको रख। प्रभु एही प्रार्थना तुम पवित्र एकमात्र पुत्र प्रभु जीशु ख्रीष्टଙ୍କ नाम रे मागुअछि। आमेन।